Dear learner, welcome to our YouTube channel Sachi sir. I hope you all are study well. আজি ଆମେ ସଂଘୀୟ ରାଷ୍ଟ୍ରର ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ପଢ଼ିବା। ମୁଁ ତୁମମାନଙ୍କୁ ସଂଘୀୟ ରାଷ୍ଟ୍ରର ସର୍ବମୋଟ 5ଟି ଲଙ୍ଗ କ୍ୱେଶ୍ଚିନ୍ ଦେବି। ମନେ ରଖ ଏକ୍ଜାମରେ ପ୍ରତିବର୍ଷ ବୋର୍ଡ଼ ଏକ୍ଜାମରେ ସଂଘୀୟ ରାଷ୍ଟ୍ରରୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସେ। ଏହି ବର୍ଷ ମଧ୍ୟ ସଂଘୀୟ ରାଷ୍ଟ୍ରରୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିବ। ମୁଁ ତୁମମାନଙ୍କୁ 5ଟି ଲଙ୍ଗ କ୍ୱେଶ୍ଚିନ୍ ଦେବି, କିନ୍ତୁ ସେଠାରୁ 3ଟି ଲଙ୍ଗ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଚାଲ ଆମେ ତାର ଫାର୍ଷ୍ଟ ଲଙ୍ଗ କ୍ୱେଶ୍ଚିନ୍ ଆଜି ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ହେଲା ଭାରତରେ ସଂଘୀୟ ବ୍ୟବସ୍ଥାର ଲକ୍ଷଣ ଗୁଡ଼ିକ ଆଲୋଚନା କର। ଆମ ସମ୍ବିଧାନର ଧାରା 1 ଅନୁସାରେ ଭାରତକୁ ଏକ ରାଜ୍ୟମାନଙ୍କର ସଂଘ ବା ଗୋଷ୍ଠୀ ବୋଲି କୁହାଯାଇଛି। ସମ୍ବିଧାନରେ ଭାରତକୁ ଏକ ସଂଘୀୟ ରାଷ୍ଟ୍ର ବୋଲି କୁହାଯାଇ ନାହିଁ, କିନ୍ତୁ ରାଜ୍ୟମାନଙ୍କର ଏକ ସମଷ୍ଟି ବା ସମ୍ମିଳନ ବୋଲି କୁହାଯାଇଛି। ତଥାପି ସଂଘୀୟ ରାଷ୍ଟ୍ରର ସମସ୍ତ ମୌଳିକ ବୈଶିଷ୍ଟ୍ୟ ଥିବାରୁ ଭାରତକୁ ଏକ ସଂଘୀୟ ରାଷ୍ଟ୍ର ବୋଲି କୁହାଯାଇଛି। ମନେ ରଖ ଏଇ ଯେଉଁ ଧାରା 1 ଏକ୍ଜାମରେ କ୍ୱେଶ୍ଚିନ୍ ଆସେ, ଧାରା 1 ଅନୁସାରେ ଭାରତକୁ ରାଜ୍ୟମାନଙ୍କର ଏକ ସଂଘ ବା ସମ୍ମିଳନ ବା ସମଷ୍ଟି ବୋଲି କୁହାଯାଇଛି। ଭାରତର ସଂଘୀୟ ରାଷ୍ଟ୍ରର ଲକ୍ଷଣ ଗୁଡ଼ିକ ହେଲା 2 ପ୍ରକାରର ସରକାର, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତାର ବଣ୍ଟନ, ଲିଖିତ ଓ ଅନମନୀୟ ସମ୍ବିଧାନ, ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ, ଦ୍ୱିସଦନୀୟ ବ୍ୟବସ୍ଥା, ଏକକ ବା ଦ୍ୱୈତ ନାଗରିକ ପ୍ରଥା। ତ ଗୋଟିଏ ଗୋଟିଏ ପଏଣ୍ଟକୁ ଲେଖିବ। ମନେ ରଖ ଏଇଟା 2 ମାର୍କ କ୍ୱେଶ୍ଚିନ୍ ଆସିଲେ କେବଳ ତାର ଲକ୍ଷଣ ଗୁଡ଼ିକ ଲେଖିଦେବ। ଫାର୍ଷ୍ଟ ଦେଖ 2 ପ୍ରକାରର ସରକାର। ସଂଘୀୟ ରାଷ୍ଟ୍ରରେ 2 ପ୍ରକାରର ସରକାର ଥାଏ, ଯଥା କେନ୍ଦ୍ର ସରକାର ଓ ରାଜ୍ୟ ସରକାର। କେନ୍ଦ୍ର ସରକାର ଦେଶର ସରକାର ହୋଇଥିବାରୁ ସେ ସମଗ୍ର ଦେଶ ପାଇଁ ଆଇନ ପ୍ରଣୟନ କରନ୍ତି ଏବଂ ରାଜ୍ୟ ସରକାର ମାନେ ନିଜର ରାଜ୍ୟ ପାଇଁ ଆଇନ ପ୍ରଣୟନ କରନ୍ତି। ଉଭୟ ସରକାର ପରସ୍ପରକୁ ସହଯୋଗ କରନ୍ତି। ଉଭୟ ସରକାର ସମ୍ବିଧାନର ନିୟମ ଅନୁସାରେ ଶାସନ କରନ୍ତି। ବର୍ତ୍ତମାନ ଭାରତରେ ଗୋଟିଏ କେନ୍ଦ୍ର ସରକାର, 28ଟି ରାଜ୍ୟ ସରକାର ଓ 8ଟି କେନ୍ଦ୍ରଶାସିତ ସରକାର ସାମ୍ବିଧାନିକ ଉପାୟରେ କାର୍ଯ୍ୟ କରୁଛନ୍ତି। 2 ନମ୍ବର ପଏଣ୍ଟ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତାର ବଣ୍ଟନ। ସଂଘୀୟ ରାଷ୍ଟ୍ରରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତାର ବଣ୍ଟନ ହୋଇଥାଏ। ଆମ ସମ୍ବିଧାନରେ ଏହି କ୍ଷମତାକୁ 3ଟି ତାଲିକାରେ ପ୍ରସ୍ତୁତ କରାଯାଇଛି, ଯଥା କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଏବଂ ଯୁଗ୍ମ ତାଲିକା। ଏହି ତାଲିକା ଗୁଡ଼ିକ ଆମ ସମ୍ବିଧାନର 7ମ ଅନୁସୂଚୀରେ ବର୍ଣ୍ଣିତ। କେନ୍ଦ୍ର ତାଲିକାରେ ମୋଟ 29ଟି ବିଷୟ ରହିଛି, ରାଜ୍ୟ ତାଲିକାରେ 61ଟି ବିଷୟ ରହିଛି ଏବଂ ଯୁଗ୍ମ ତାଲିକାରେ 52ଟି ବିଷୟ ରହିଛି। କେନ୍ଦ୍ର ତାଲିକା ବିଷୟ ଗୁଡ଼ିକରେ କେନ୍ଦ୍ର ସରକାର ବା ସଂସଦ ଆଇନ ପ୍ରଣୟନ କରନ୍ତି। ରାଜ୍ୟ ତାଲିକାରେ ରାଜ୍ୟ ସରକାର ଏବଂ ଯୁଗ୍ମ ତାଲିକାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆଇନ ପ୍ରଣୟନ କରିପାରିବେ। ଯଦି ଉଭୟଙ୍କ ମଧ୍ୟରେ ବିବାଦ ଦେଖାଦେଲେ କେନ୍ଦ୍ର ଆଇନ ବଳବତ୍ତର ରହେ। ଏହି 3ଟି ତାଲିକା ବ୍ୟତୀତ ଅବଶିଷ୍ଟ କ୍ଷମତା ରହିଛି, ଏହାକୁ ସଂସଦ ଦ୍ୱାରା କେନ୍ଦ୍ର ସରକାର ହିଁ ଆଇନ ପ୍ରଣୟନ କରିପାରିବେ ବୋଲି ସମ୍ବିଧାନରେ ବର୍ଣ୍ଣିତ ଅଛି। ତାପରେ ଦେଖ 3 ନମ୍ବର ପଏଣ୍ଟ, ଲିଖିତ ଓ ଅନମନୀୟ ସମ୍ବିଧାନ। ଆମ ସମ୍ବିଧାନ ଲିଖିତ ଓ ଅନମନୀୟ ସମ୍ବିଧାନ ଅଟେ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମଧ୍ୟରେ ଏହି କ୍ଷମତା ବଣ୍ଟନ କରିଥାଏ, ଯାହାଦ୍ୱାରା କି କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ ବିବାଦ ଦେଖାଦିଏ ନାହିଁ, କିନ୍ତୁ ଆବଶ୍ୟକ ହେଲେ ସମ୍ବିଧାନର 368 ଧାରା ଅନୁସାରେ ସମ୍ବିଧାନ ସଂଶୋଧିତ ହୋଇଥାଏ। 3 ନମ୍ବର ପଏଣ୍ଟ, ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ। ଆମ ସମ୍ବିଧାନ ଅନୁସାରେ ନ୍ୟାୟାଳୟ ସୁସଂହତ, ନିରପେକ୍ଷ ଓ ସ୍ୱାଧୀନ ଅଟେ। ନ୍ୟାୟାଳୟ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଉପୁଜୁଥିବା ବିବାଦର ସମାଧାନ କରିବା ସହିତ ସମ୍ବିଧାନକୁ ମଧ୍ୟ ସୁରକ୍ଷିତ ରଖେ। এটা ସୁସଂହତ ହେବ। କ୍ୱେଶ୍ଚିନ୍ 2 ସଦନୀୟ ବ୍ୟବସ୍ଥା। ସମ୍ବିଧାନ ଅନୁସାରେ ସଂଘୀୟ ରାଷ୍ଟ୍ରରେ 2 ସଦନୀୟ ବ୍ୟବସ୍ଥା ରହିଛି। ଆମ ଦେଶ ସଂସଦରେ ମଧ୍ୟ 2ଟି ଗୃହ ଅଛି, ଲୋକସଭା ଓ ରାଜ୍ୟସଭା। ଲୋକସଭାକୁ ନିମ୍ନ ସଦନ କୁହାଯାଏ ଓ ରାଜ୍ୟସଭାକୁ ଉଚ୍ଚ ସଦନ କୁହାଯାଏ। ଏକକ ବା ଦ୍ୱୈତ ନାଗରିକ ପ୍ରଥା। ସଂଘୀୟ ରାଷ୍ଟ୍ରରେ ଏକକ ନାଗରିକ ପ୍ରଥା କିମ୍ବା ଦ୍ୱୈତ ନାଗରିକ ପ୍ରଥା ଥାଏ। ଭାରତରେ ଏକକ ନାଗରିକ ପ୍ରଥା ପ୍ରଚଳିତ ଥିବା ବେଳେ ଆମେରିକାରେ ଦ୍ୱୈତ ନାଗରିକ ପ୍ରଥା ପ୍ରଚଳିତ। ସିଦ୍ଧାନ୍ତ ମାନେ ଲାଷ୍ଟ କନକ୍ଲୁଜନ ପଏଣ୍ଟ, ଭାରତୀୟ ସଂଘୀୟ ବ୍ୟବସ୍ଥାକୁ କେତେକ ସମାଲୋଚକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି କହନ୍ତି। ଭାରତ ଆକାରରେ ସଂଘୀୟ କିନ୍ତୁ କାର୍ଯ୍ୟରେ ଐକିକ ଅଟେ। କେସି ହୁଏରଙ୍କ ମତରେ ଭାରତକୁ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି କୁହାଯାଇଛି। ଏହା ହେଉଛି ଆମ ଭାରତୀୟ ସଂଘୀୟ ରାଷ୍ଟ୍ରର ସମସ୍ତ ଲକ୍ଷଣ। ଏହି ଲଙ୍ଗ କ୍ୱେଶ୍ଚିନ୍କୁ ଏକ୍ଜାମ କପିରେ ଲେଖ ଏବଂ ଏହାକୁ ପଢ଼ ଏବଂ ଏହାକୁ ମନେ ରଖ। ଏକ୍ଜାମରେ ପଢ଼ିଲେ ସିଓର ଏପରି ଲେଖିବ ଏବଂ ତୁମେ ଏକ୍ଜାମରେ ଭଲ ମାର୍କ ପାଇବ। ନେକ୍ସଟ ତୁମକୁ ସଂଘୀୟ ରାଷ୍ଟ୍ରର ପୁଣି 4ଟି ଲଙ୍ଗ କ୍ୱେଶ୍ଚିନ୍ ଦିଆଯିବ।